ଆଈମା। ମାମୁଁ ଘରକୁ ଗଲେ ଯିଏ ବାରତିଅଣ ପରସି ଦିଏ, ସିଏ ମୋ ଆଈମା। ଯେବେ ସିଏ ଆମ ଘରକୁ ଆସେ, ମୁଣ୍ଡରେ ତେଲ ଜୁଡ଼ୁବୁଡ଼ୁ କରି କୁଣ୍ଢେଇ ଦିଏ, ସିଏ ମୋ ଆଈମା। ପୁନେଇ ପରବ ହେଲେ ଫଳମୂଳ ଧରି ତାର ସେଇ ଥକି ଯାଇଥିବା ପାଦରେ ଗୋଟିଏ ଦିନ ଆଗରୁ ଯିଏ ଆସିଯାଏ, ସିଏ ମୋ ଆଈମା। ଭତ୍ତା ପଇସାକୁ ସଞ୍ଚୟ କରି ନିଜ ପାଇଁ ମେଡ଼ିସିନ ନ ଆଣି ଆମ ପାଇଁ ଜୁତା, ଛତା, ଡ୍ରେସ୍ ଯିଏ କିଣିଦିଏ, ସିଏ ମୋ ଆଈମା। ଆଈମା ସହ ଖାଇବା ଅନୁଭୂତି କିଛି ଅଲଗା। ସୁଆଦିଆ ଖାଦ୍ୟକୁ ନ ଖାଇ ମୋ ଆଡ଼େ ଠେଲି ଦେଇ ପେଟେ ଖାଇଦେ ବୋଲି ଯିଏ କୁହେ, ସିଏ ମୋ ଆଈମା। ମାମୁଁ ଘରୁ ଫେରିଲା ବେଳେ ତା ପୁରୁଣା ବାକ୍ସରୁ ପଇସା ଆଣି ଯିଏ ହାତରେ କୁଞ୍ଚି ଦିଏ, ସିଏ ମୋ ଆଈମା। ବୋଉ ଟିକେ ଆମ ଉପରେ ହାତ ଉଠାଇ ଦେଲେ ବୋଉକୁ ଯିଏ ପାଟି କରେ, ସିଏ ମୋ ଆଈମା। ବୟସର ଟ୍ରେନରେ ଆମେ ଯେତେ ଦୂର ଗଲେ ବି ସିଏ ଆମକୁ ଭୁଲି ନଥାଏ। ସମୟର କଳା ବାଦଲରେ ସବୁ ଲୁଚିଗଲା ପରି ମୋ ଆଈ ବି ଆଜକୁ ଗୋଟିଏ ବର୍ଷ ହେବ ଲୁଚି ଯାଇଛି। ହେଲେ ମୁଁ ସାଇତି ରଖିଛି ତାର ସେଇ କଳା ରଙ୍ଗର ଚିଟା ଶାଢ଼ୀ, ଯାହାକୁ ଆଜି ବି ଖୋଲିଦେଲେ ବାସେ ମୋ ଆଈ, ଆଈ, ଆଈ।